ଲୁଚେଇଥିଲି ତୋରି ନାକୁ ମୋ ଥରେ ସେଇ ନାଜି ଗୀତଟେ ସାଜିଲା ଧୀରେ ଧୀରେ ହସାଇଥିଲି ତୋରି ପ୍ରେମକୁ ହୃଦୟରେ ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ ତୁ ଫୁଲରୁ ତୁଟେ ନା ଫୁଲ ଗୁଲଦସ୍ତା ମତେ ଛୁଇଁଲୁ ଆସି आहिस्ता आहिस्ता प्रेम तोर कस्तूरी परी मन सारा जाऊची झरी राति दिन महके बढी ए जीवनटा नुआ शायरी ना नुआ कविता मते पागल कदू आहिस्ता